ଗୋଟିଏ ବହୁତ ସୁନ୍ଦର ଜଙ୍ଗଲରେ ଟୁନି ଚଢ଼େଇ ଏବଂ ତା ଛୁଆ ସେଇ ଜଙ୍ଗଲରେ ରହୁଥିଲେ। ଦିନେ ସେଇ ଜଙ୍ଗଲରେ ବହୁତ ଜୋରରେ ବର୍ଷା ଆସିଲା, ଯାହା ଫଳରେ ଟୁନି ଏବଂ ତାଙ୍କ ଛୁଆର ଘର ଭାଙ୍ଗିଗଲା। ଟୁନି ବର୍ଷାରୁ ବଞ୍ଚିବା ପାଇଁ କାଉ ପାଖକୁ ସାହାଯ୍ୟ ମାଗିବାକୁ ଗଲା। କାଉ ଭାଇ, କ'ଣ ତୁମ ଘରେ ଜାଗା ଅଛି? ଟିକେ ସମୟ ପାଇଁ ଆମେ ତୁମ ଘରେ ରହିବୁ। କାଉ ଘରେ ଜାଗା ଥିଲେ ମଧ୍ୟ ସେ ଟୁନି ତାକୁ ଘରେ ରହିବାକୁ ଦେଲାନି। ତାପରେ ଟୁନି ମିଟୁ ପାଖକୁ ଗଲା। ମିଟୁ ବି ତାକୁ ଦେଲାନି ଘର। ତେଣୁ ଅନ୍ୟ ଜଙ୍ଗଲକୁ ଘର ମାଗିବାକୁ ଗଲା। ଟୁନି ଅଧା ରାସ୍ତାରେ ଥକି ବସିଗଲା ବେଳକୁ ତାଙ୍କ ଆଗରେ ଗୋଟିଏ ଫଳ ଘର ଥିଲା। ସେଠି ସେମାନେ ଖଟଖଟ କଲେ। ଗୋଟିଏ ଚଢ଼େଇ କବାଟ ଖୋଲିଲା। ଭଉଣୀ, ତୁମ ଘରେ କ'ଣ ଜାଗା ଅଛି ଆମେ ରହିବା ପାଇଁ? କିଛି ସମୟ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଆମେ ତୁମ ଘରେ ରହିବୁ। ଟୁନି ଏବଂ ତା ଛୁଆ ସେଇ ଘରେ କିଛି ସମୟ ପାଇଁ ରହିଲେ। ବର୍ଷା ଛାଡ଼ିଲେ ସେମାନେ ବାହାରକୁ ପଳେଇ ଆସିଲେ। ଯିବା ସମୟରେ ଚଢ଼େଇଟି ସେମାନଙ୍କୁ ଗୋଟିଏ ଯାଦୁଇ ପାଣି ଦେଲା। ଏହି ଯାଦୁର ପାଣିକୁ ନେଇ ଟୁନି ଏବଂ ତା ଛୁଆ ପଳେଇଲେ ଏବଂ ଗୋଟିଏ ଫଳରେ ତାକୁ ପ୍ରୟୋଗ କଲେ। ତୁରନ୍ତ ସେଇ ଫଳଟି ଗୋଟିଏ ଘରରେ ପରିଣତ ହୋଇଗଲା। ସେଇ ଦିନଠାରୁ ସେଇ ଘରେ ସେମାନେ ଖୁସିରେ